हाय नमस्कार, मुँ हिमांशु। आपण देखुछन्ति केडी सिपु। आपण भावुथिबे कोन मुंड फुंड खराब होइले कैलकुलेटर बाहर करी कोन पई बसछिए। तो कैलकुलेटर जो सिक्रेट सेटिंग आपण मतेबी बहुत मजा आसो से सिक्रेट सेटिंग रे। आपण कैलकुलेटर जो सिक्रेट कोड तादरे पके आपणकर फाइल तादरे लुचे कि रखि परिबे, फोटो हो वीडियो हो कि आपणर ऑडियो हो जेकोनस एप्लीकेशन हो ତାଦେହରେ ଆପଣ ରଖିପାରିବେ, ଆପଣଙ୍କର ଆପ୍ ବି ତାଦେହରେ ରଖିପାରିବେ। ତ ସେଇଟା କେମିତି ପସିବଲ ଚାଲନ୍ତୁ ଦେଖିଦେବା ଏଇ ଭିଡ଼ିଓରେ। ଦେଖନ୍ତୁ ଏଇ ଆପ୍ଲିକେସନ୍ ଲିଙ୍କ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଦେଖନ୍ତୁ ଏହାକୁ ଯଦି ଖୋଲିବେ ସିମ୍ପଲି ଏଇଟା ଏମିତି ଆଗେ କହିବ ସେଟ୍ ଆପ୍ ପାସୱାର୍ଡ। ଦେଖନ୍ତୁ ମୁଁ ରଖୁଛି 7894, ପୁଣି ଆଉ ଥରେ 7894। ଦେଖନ୍ତୁ ମୋ ପାସୱାର୍ଡ଼ଟା ଦେଇଦେଇଛି, ତାପରେ ଏଠି ଇଜିଗୋଲ୍ ଟୁ ମାରିଦିଅନ୍ତୁ, ତାପରେ କନଫର୍ମ ପାସୱାର୍ଡ଼ ଦେଉଛି 7894 7894, ତାପରେ ପୁଣି ଇଜିଗୋଲ୍ ମାରିଦେଇଛି। ଦେଖନ୍ତୁ ମୋର ଆସିଗଲା ଏଇଠି। ତାପରେ ରିକଭର ୟୋର ଇମେଲ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି ତ ରିକଭର କେଉଁଥିରେ କରିବେ। ମୁଁ ଦେଖନ୍ତୁ ସିମ୍ପଲି ହିମାଂଶ ପ୍ରଧାନରେ ମୋର ଦେଇଦେଇଛି, ତାପରେ ମୁଁ ଡନ୍ କରିଦେଉଛି। ଦେଖନ୍ତୁ ଓକେ ହେଇଯାଇଛି। ତ କେମିତି ତା'ଦେହରେ ଆପ୍ଲିକେସନ୍ ମାନେ ଫଟୋ କିଛି ଏନକ୍ରିପ୍ଟ କରି ରଖିପାରିବେ, ଦେଖନ୍ତୁ ଆଡ୍ ବଟନ୍ ଟୁ ଷ୍ଟାର୍ଟ ହାଇଡ୍ ପିକ୍ଚର୍ସ। ଦେଖନ୍ତୁ ଏଇଠି ମୁଁ ଯଦି ପ୍ଲସ୍ କରୁଛି, ଏଠି ଫ୍ରମ୍ ଗ୍ୟାଲେରୀକି ଯାଉଛି। ଗ୍ୟାଲେରୀକି ଗଲା ପରେ ଥର ମୁଁ ଏଇଠି ସିମ୍ପଲି ଦେଖନ୍ତୁ ମୋ ଇମେଜ୍ ଯଦି ଆକୁ ଆପ୍ରେ କ୍ଲିକ୍ କରିଦେଉଛି, ଦେଖନ୍ତୁ ଇଏ କ୍ଲିକ୍ ହେଇଗଲା। କ୍ଲିକ୍ ହେଲା ପରେ ସିମ୍ପଲି ଦେଖନ୍ତୁ ଉପରେ ଲକ୍ ବଟନ୍ ଦେଇଛି, ଲକ୍ ବଟନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ତିନିଟା ପିକ୍ଚର୍ ମୋର ମୁଭ୍ ହେଇ ସିକ୍ରେଟ୍ ଲକ୍ରେ ରହିଯାଇଛି। ଏଇଟା ଦେଖନ୍ତୁ ଲେଖିଦେଲା ହିଁ, ତା'ପରେ ଡନ୍ କରିଦେଉଛି। ତ ରେଟ୍ ଆପ୍ ପାଇଁ କହୁଛି ଏଠି କ୍ୟାନସଲ୍ କରିଦିଅନ୍ତୁ, ମୋର ତିନିଟା ଆପ୍ଲିକେସନ୍ ଏଠି ଲକ୍ ହେଇ ରହିଯାଇଛି। ଯଦି ମୁଁ ଭିଡ଼ିଓ କିଛି ରଖିବା ପାଇଁ ଚାହୁଁଛି ତ ମୁଁ ଭିଡ଼ିଓ ରଖିପାରିବି, ଅଡ଼ିଓ ବି ଏମିତି କରି ଆପଣ ରଖିପାରିବେ, ପ୍ଲସ୍ରେ କରିକି ଆପଣ ରଖିପାରିବେ ଫ୍ରମ୍ ଗ୍ୟାଲେରୀରୁ ଆଣିକି। ଏଠି ଦେଖନ୍ତୁ ଆପ୍ଲିକେସନ୍ ଲକ୍ ଆସିଛି, ଆପ୍ଲିକେସନ୍ ଲକ୍ରେ ଆପଣ ଏଠି ଦେଖନ୍ତୁ ଆଗେ ଓକେ କରିଦେବେ, ଏଠି ପରମିସନ୍ ଦେବେ କି ଆପଣଙ୍କ ମୋବାଇଲ୍ରେ ଚାଲୁ ହେବା ପାଇଁ କାମ କରିବା ପାଇଁ। ଦେଖନ୍ତୁ ଏଠି କାଲକୁଲେଟର୍କୁ ଯିବେ, ଏଠି ତାକୁ ଅନ୍ କରିନିଅନ୍ତୁ। ଏନାବଲ୍ ହୋଇଗଲା ପରେ ଇଏ ଆପଣଙ୍କ ମୋବାଇଲ୍ରେ କାମ କରିବା ପାଇଁ ସୁରୁ ହୋଇଯିବ। ଦେଖନ୍ତୁ ଏଠି ଆପଣଙ୍କର ୱାଇଫାଇ ବ୍ଲୁଟୁଥ୍ ବି ଆପଣ ଲକ୍ କରିପାରିବେ କି ଆପଣଙ୍କର ଥର ୱାଇଫାଇ ଟେଥରିଂ କି ଅନ୍ କରିଦେଉଛି, ଆପଣ ପାସୱାର୍ଡ଼ ଜାଣିଦେଇଛି ସେଠି ଆଉ କିଛି ବି କରିପାରିବେନି। ଆପଣଙ୍କର ହ୍ୱାଟ୍ସଆପ୍ ବି ଲକ୍ କରିପାରିବେ, ଫେସବୁକ୍ ଲକ୍ କରିପାରିବେ, ସେଟିଂ ଏ ଟୁ ଜେଡ଼୍ ସବୁ ଲକ୍ କରିପାରିବେ। ଏଇଠି ଗଲା ପରେ ଆପଣ ଭିଡ଼ିଓ ଲକ୍ କରିପାରିବେ। ତ ସିମ୍ପଲି ଆରମ୍ଭ ସିକ୍ରେଟ୍ ସେଟିଂ ବତାଉଛି ଆପଣମାନଙ୍କୁ, ଭଲ କରି ଦେଖନ୍ତୁ। ଦେଖନ୍ତୁ ଯଦି ଇଜି ଏଇଠି ଦେଖନ୍ତୁ ଫାର୍ଷ୍ଟ ମୁଁ କହିଦେଉଛି ଡାର୍କ ମୋଡ଼ ହେଉଛି, ମାନେ ଡାର୍କ ହେଲେ ଟିକିଏ ଅନ୍ଧାରେ ଆସିବ। ଚେଞ୍ଜ ପାସୱାର୍ଡ଼ ଏଇଟା ଆପଣ ଏଠି କରିପାରିବେ, ଚେଞ୍ଜ ପାସୱାର୍ଡ଼ ଦେଇକି ତାପରେ ଦେଖନ୍ତୁ ପାସୱାର୍ଡ଼ ରିକଭରି ଯେଉଁ ମେଲ୍ ହେବ ସେଇ ମେଲ୍ଟି ଆପଣ କରିପାରିବେ। ସ୍ଲାଇଡ୍ ସୋ ଇଣ୍ଟରଭାଲ୍, ମାନେ ଆପଣଙ୍କର ଯେଉଁ ସ୍ଲାଇଡ୍ ସ୍ଲୋ ହେଉଛି ସେଇଟା ଆପଣଙ୍କର ଚେଞ୍ଜ କରିପାରିବେ। କାଲକୁଲେଟର୍ ଆପ୍ ପ୍ରୋଟେକ୍ସନ୍ ଏଇଟା ହେଉଛି ଗୋଟେ ମାନେ ବଡ଼, ଜାଣନ୍ତୁ କ'ଣ ହେଉଛି ଏଇସବୁ ସେଟିଂରେ। ଏଇଟା ମୁଁ ଅନ୍ କରିଦେଇ ମାନେ ଆକ୍ଟିଭେଟ୍ କରିଦେଇ ମାନେ ମୋର ଏଇଟା ଆଉ କେହି ବି ଅନଇନଷ୍ଟଲ୍ କରିପାରିବେ ନାହିଁ। ତ କେମିତି ଅନଇନଷ୍ଟଲ୍ ହେବ ମୁଁ ଶିଖେଇଦେବି, କେହି ବି ଅନଇନଷ୍ଟଲ୍ କରିପାରିବେନି। ଫେକ୍ କଭର୍ ଏଇଠି ଦେଖନ୍ତୁ, ଏଠି ଆପଣ ନେଇପାରିବେ, ଯିଏ ଆପଣଙ୍କର ମୋବାଇଲ୍ରେ ଖୋଲିବା ପାଇଁ ଚେଷ୍ଟା କରୁଛି ଆପଣ ତା'ର ନେଇପାରିବେ ଫଟୋଟି, ସାଙ୍ଗେ ସାଙ୍ଗେ ଫଟୋ ହୋଇଯିବ। ଇନକରେକ୍ଟ କୋଡ଼ ଏଣ୍ଟର କରିବେ ମାନେ ସେ ୱାନ୍ ଟାଇମ୍ ଆପଣ ତା'ର ଫଟୋ ସାଙ୍ଗେ ସାଙ୍ଗେ ଓପନ୍ ହୋଇଯିବ। ଏଇଟା କେମିତି ୱାର୍କ ହେଉଛି ଆପଣ ଚାହିଁଲେ ତା ଯାଇ ଦେଖିପାରିବେ। ଦେଖନ୍ତୁ ଏଇଟା ଅନ୍ ମୋର ହୋଇଯାଇଛି। ଏବେ ଆସିବା କି ୟାକୁ ଅନଇନଷ୍ଟଲ୍ କେମିତି କରିପାରିବେ, ସିମ୍ପଲି ଦେଖନ୍ତୁ ମୁଁ ଯେତେବେଳେ ଓପନ୍ କରୁଛି ୟାକୁ ମୋର କାଲକୁଲେଟର୍, ଟୋଟାଲ୍ କାଲକୁଲେଟର୍, କାଲକୁଲେଟର୍ ଯେମିତି କାମ କରିବା କଥା ଏଇଟା ସେମିତି କାମ କଲା। ଯେତେବେଳେ କି ମୋର ଠିକ୍ ପାସୱାର୍ଡ଼ଟା 7894 7894 ଇଜିଗୋଲ୍ ଟୁ ମାରିଦେଉଛି, ଦେଖନ୍ତୁ ମୋର ଆପ୍ ଲକ୍ଟି ଖୋଲିଗଲା।
तो यही आपड़ यही सेटिंग गुराक सब यूज करें जदि भल लगी लाइक करेंगे सब्सक्राइब करेंगे सेयार करेंगे ये देखो कैलकुलेटर केमी या अनइनस्टल करेंगे ये देखो मुझे अनइनस्टल करदे ये जो आई मैनेजर रिमाइंड्स यू ये क्लिक करके डीएक्टिवेट कर दिंतु डीएक्टिवेट कर थोड़ा अनइनस्टल करें देखो अनइनस्टल करने आसीगला ये अनइनस्टल होगा ये अटोमेटिक तो भिडियोटी भल लगी लाइक करते सेयार करते सब्सक्राइब करने जमा भी भूलें क्या मुझे एमती भिडियो आपसे लव यू ऑल।